ଏହି ସ୍ଥାନରେ ଆଉ ଗୋଟିଏ ବିଷୟ ମଧ୍ୟ ମୁଁ ଉଲ୍ଲେଖ କରିବାକୁ ଚାହେଁ। ଯାହା ସେ କହିଥିଲେ ଗମଲିଏଲ, ଅକ୍ଷର ଅକ୍ଷରେ ତାହା ସତ୍ୟ ହେଲା। ଯେହେତୁ ତା ପୂର୍ବରୁ ଆମେ ଦେଖୁ, ଥିଉଦା ନାମକ ବ୍ୟକ୍ତି, 400 ଜଣ ତାଙ୍କର ଅନୁଗମନ କରିଥିଲେ, ବନ୍ଦ ହେଇଗଲା। ଜିଉଦା ନାମକ ବ୍ୟକ୍ତି, ତାଙ୍କର ବି ଅନେକ ଲୋକମାନେ ଅନୁଗମନ, ଫଲୋଅର୍ସ ମାନେ ଥିଲେ, ଉଚ୍ଛିନ୍ନ ହେଇଗଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ ଆଜକୁ 2000 ବର୍ଷ ପୂର୍ବେ। ଆଜକୁ 2000 ବର୍ଷ ପୂର୍ବେ ସେ ଆହ୍ୱାନ କରିଥିଲେ ଆପଣାର ଶିଷ୍ୟମାନଙ୍କୁ 12 ଜଣକୁ। କିନ୍ତୁ ଆଜି ସାରା ପୃଥିବୀରେ ଯେହେତୁ ଏହା ସତ୍ୟ, ଅନେକ ତାଡ଼ନା, ଅନେକ ନିର୍ଯାତନା, ଅନେକ ବଳିଦାନ, ଅନେକ ଲୋକମାନେ, ଏପରି ଏଇ ଶିଷ୍ୟମାନଙ୍କର ଜୀବନ ହତ୍ୟା କରାଯାଇଛି। ଏତେ କଠୋର ତାଡ଼ନା ସତ୍ତ୍ୱେ ମଧ୍ୟ ବନ୍ଦ କରିବା ପାଇଁ ଅନେକ ପ୍ରୟାସ କରାଯାଇଛି ଖ୍ରୀଷ୍ଟୀୟ ଧର୍ମକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ, ଯୀଶୁଙ୍କର ଅନୁଗମନକାରୀମାନଙ୍କୁ। ତଥାପି ଆଜକୁ 2000 ବର୍ଷ ହେଲା କେହି ମଧ୍ୟ ବନ୍ଦ କରିପାରିନା। ଯାହା ସେ ଗମଲିଏଲ କହିଥିଲେ, ତାହା ଅକ୍ଷର ଅକ୍ଷରେ ସତ। ଯଦି ପ୍ରଭୁଙ୍କ ଆଡୁ ହେଇଥାଏ, ତାହେଲେ ତାହାକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ, କେହି ମଧ୍ୟ ବନ୍ଦ କରିପାରିବେ ନାହିଁ। ଅନେକ ଲୋକମାନେ ଜୀବନ ଦେଲେ, ଅନେକ ଲୋକମାନେ ଜୀବନ ହରାଇଲେ, ହେଲେ ତାଠୁ ଅଧିକ ଲୋକ ପ୍ରଭୁଙ୍କୁ ଗ୍ରହଣ କଲେ। ବ୍ଲଡ ଅଫ ମାର୍ଟିୟର ବୋଲି କୁହାଯାଏ। ମାନେ ପ୍ରଭୁଙ୍କ ନିମନ୍ତେ ବଳିଦାନ ହୁଅନ୍ତି, ସେମାନଙ୍କର ରକ୍ତ ମଣ୍ଡଳୀ ବୃଦ୍ଧିର କାରଣ। ତାହା ବିହନ ବୋଲି କୁହାଯାଏ, ସିଡ୍ ଅଫ the church, ମଣ୍ଡଳୀର ବୀଜ। ଯଦି ଗୋଟିଏ ବ୍ୟକ୍ତିଙ୍କୁ, ଯୀଶୁଙ୍କର ଶିଷ୍ୟମାନଙ୍କୁ ଜଣକୁ ବି ହତ୍ୟା କରାଯାଏ, ସେଇ ସ୍ଥାନରୁ ଅସଂଖ୍ୟ ମଣ୍ଡଳୀ ଉତ୍ପନ୍ନ ହେବ, ଅସଂଖ୍ୟ ବିଶ୍ୱାସୀ ମାନେ, ଅସଂଖ୍ୟ ଶିଷ୍ୟମାନେ ଉତ୍ପନ୍ନ ହେବ। ଏ ପ୍ରକାର ବିହନତା। ଯେତେ ଜଣ ପ୍ରଭୁଙ୍କର ଲୋକମାନେ, ଯେଉଁମାନଙ୍କୁ ହତ୍ୟା କରାଯାଇଛି, ଯେଉଁମାନଙ୍କ ରକ୍ତ ଏଇ ଭୂମିରେ ପଡ଼ିଛି, ସେଇ ଭୂମିରୁ ଗୋଟେ ବୀଜ ଅଙ୍କୁରିତ ହୋଇ ସେଇ ସ୍ଥାନରେ ମଣ୍ଡଳୀ ଗଢ଼ି ଉଠିଛି। ସେଇ ସ୍ଥାନରୁ ଅନେକ ଲୋକ ପ୍ରଭୁ ଗ୍ରହଣ କରିଛନ୍ତି।